ଦିଗାନ୍ତରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନ। ମାଡ଼ି ଆସୁଛି ବାତ୍ୟା, ଯାହା ଭୟଙ୍କର ରୂପ ନେବ ବୋଲି କୁହାଯାଉଛି। ଓଡ଼ିଶା ଉପକୂଳରେ ଯେହେତୁ ମାଡ଼ ହେବାର ଭୟ ରହୁଛି, ତେଣୁ ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଯାଇଛି। କିଭଳି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, କେଉଁ କେଉଁ ଜାଗାରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ର ଟିମ୍ ରହିବେ, ସେସବୁ ବାବଦରେ ମଧ୍ୟ ଆଲୋଚନା ଚାଲିଛି। ଗୋଟିଏ ପଟେ ପୁରା ରାଜ୍ୟ ବର୍ତ୍ତମାନ କରୋନାର ସଙ୍ଗୀନ ସ୍ଥିତି ଦେଇ ଗତି କରୁଛି, ଅପରପକ୍ଷରେ ଇଏ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଆସନ୍ତା 26 ତାରିଖରେ ବାଲେଶ୍ୱରରୁ ଦୀଘା ପାଖାପାଖି ସ୍ଥଳଭାଗ ଛୁଇଁପାରେ ବୋଲି କୁହାଯାଉଛି। 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଘନୀଭୂତ ହୋଇ 25 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ। ସାଇକ୍ଲୋନ୍ ପ୍ରଭାବ ଯୋଗୁଁ 21 ତାରିଖରୁ ଅଶାନ୍ତ ରହିବ ଆଣ୍ଡାମାନ ସାଗର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ବଢ଼ିବ, ଯେଉଁଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ। 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 25 ତାରିଖଠାରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ବର୍ଷାର ତୀବ୍ରତା ଆହୁରି ବୃଦ୍ଧି ହେବାର ସମ୍ଭାବନା। 23 ତାରିଖ ବେଳକୁ ପବନ ଘଣ୍ଟା ପ୍ରତି 45-55 କିଲୋମିଟର ବେଗରେ ବହିବ, ଏ ସମ୍ଭାବନା ରହୁଛି। ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନ ବହିବ। 23 ତାରିଖରେ ପବନର ବେଗ ଆହୁରି ଅଧିକ ବଢ଼ିବ, 50-60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଏବଂ 24 ତାରିଖରେ ପବନର ବେଗ 65-75 କିଲୋମିଟର ହେବାର ସମ୍ଭାବନା ରହୁଛି। 26 ତାରିଖ ବେଳକୁ ଏହା ଅଧିକ ଶକ୍ତିଶାଳୀ ହେବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଶରତ ସାହୁ ପାଣିପାଗ ବିଶେଷଜ୍ଞ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ଏ ବାତ୍ୟାର ପ୍ରଭାବକୁ ଆପଣ କିଭଳି ଦେଖୁଛନ୍ତି, କ'ଣ ଆକଳନ କରାଯାଇପାରେ, ଓଡ଼ିଶା ପ୍ରତି କେତେ ବିପଦ ରହିବ, କାରଣ ବର୍ତ୍ତମାନ ଓଡ଼ିଶାବାସୀ ଏକ ମହାବିପଦ ଦେଇକି ଗତି କରୁଛନ୍ତି, ଯାହା ହେଉଛି କରୋନା, ଏବଂ ପୁଣି ଥରେ ଆଉ ଏକ ପ୍ରାକୃତିକ ଦୁର୍ବିପାକର କଥା ସେମାନଙ୍କୁ ଭୟଭୀତ କରାଉଛି। ଶରତ ସାହୁଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଆମେ ଚେଷ୍ଟା କରୁଛୁ ପରବର୍ତ୍ତୀ ସମୟରେ ଯୋଡ଼ି ହେବା ପାଇଁ ଆପଣଙ୍କୁ ଘଟଣା ବାବଦରେ ଅଧିକ ଅପଡେଟ୍ କରାଇବା ପାଇଁ। କିନ୍ତୁ ଜ୍ୟୋତିରଞ୍ଜନ ମହାପାତ୍ର, କ୍ରାଇସିସ୍ ମ୍ୟାନେଜମେଣ୍ଟ ଟ୍ରେନର, ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କ'ଣ ଦେଖୁଛନ୍ତି ଓଡ଼ିଶା ପ୍ରତି ଇଏ ଯେଉଁ ବାତ୍ୟା ରହିବ, ତାର ପ୍ରଭାବ କେତେ ଭୟଙ୍କର? ନାଇଁ, ବର୍ତ୍ତମାନ କଥା ହେଲା, ଆମେ ବାତ୍ୟା ଯାହା ଭୟଙ୍କର ସେଇଟା ଆମେ ଓଡ଼ିଶା ଯେହେତୁ ଆଗରୁ ବହୁତ ଥର ସାମ୍ନା କରିଛି, ତେଣୁ ସେ ଏକ୍ସପିରିଏନ୍ସଟା ଆମ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଲା, ବାତ୍ୟା ସହ ଏଇ ଯେଉଁ COVID-19ର ଯେଉଁ ଭୟାବହତା ଚାଲିଛି, ବିଶେଷ କରି ଏଇ ଯେଉଁ ଫେଜ୍ 2, ତେଣୁ ଏଇ ଦୁଇଟା ଚ୍ୟାଲେଞ୍ଜ ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, ଯାହା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ନିଶ୍ଚିତ ଭାବରେ ବର୍ତ୍ତମାନର ପରିସ୍ଥିତି ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହୁଛନ୍ତି, ଯେଉଁଥିପାଇଁ ସଜାଗ ରହିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁ କଥା ଆପଣ କହିଲେ, ପୂର୍ବରୁ ଅନେକ ବାତ୍ୟାର ମୁକାବିଲା କରିଛି ଓଡ଼ିଶା ଏବଂ ଦକ୍ଷତା ମଧ୍ୟ ରହିଛି ଏଠାରେ ଥିବା ଅଧିକାରୀମାନଙ୍କର, କୁହନ୍ତୁ ବା ସୁରକ୍ଷା କ୍ଷେତ୍ରରେ ଥିବା କର୍ମଚାରୀମାନଙ୍କର, ଇଏ ଏକ୍ସପିରିଏନ୍ସ ବା ଏ ଅଭିଜ୍ଞତା କାମରେ ଆସିବ? କାମରେ ଆସିବ, କିନ୍ତୁ ମୁଁ ଯାହା ଗତକାଲି ଏବଂ ଆଜି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ବୈଠକ ମୁଁ ଦେଖୁଥିଲି, ତ ସେଥିରେ ସରକାର ଆପଣଙ୍କର NDRF ର ଟିମ୍ କୁହନ୍ତୁ, ଓଡ୍ରାଫ୍ର ଟିମ୍ ଆଉ ଫାୟାର, ଏଇ 3ଟି ଡିପାର୍ଟମେଣ୍ଟ, ତା ସହିତ ଆପଣଙ୍କର ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ରହିଲେ, ଆପଣଙ୍କ ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଏଇମାନଙ୍କୁ ବିଷୟରେ ବିଶେଷ ଆଲୋଚନା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଅଛନ୍ତି, ବିଶେଷ କରି କମ୍ୟୁନିଟି ଭଲ୍ୟୁଣ୍ଟିୟର୍ସ, ଯେଉଁମାନେ ଅଲରେଡି ଆଗରୁ ଟ୍ରେଣ୍ଡ ହେଇଥିଲେ ଅନେକ ଦିନ ତଳୁ, ତାଙ୍କ ସହ ତାଙ୍କର ଷ୍ଟକ୍ ଟେକିଂଟା ନିହାତି ଦରକାର ଅଛି। ତାଙ୍କର ନଲେଜ, ତାଙ୍କର ଏକ୍ସପିରିଏନ୍ସକୁ ଆମକୁ ନେବାକୁ ପଡ଼ିବ, କାହିଁକିନା ଆପଣଙ୍କର ଏଇ ଯାହା ଅର୍ଗାନାଇଜେସନ୍ସ ମୁଁ କହିଗଲି, ଇଏ ସମସ୍ତଙ୍କର ବିଶେଷ କରି ପୋଷ୍ଟ ଡିଜାଷ୍ଟର ଫେଜ୍ରେ ଏମାନଙ୍କର କାମ ବହୁତ ଅଧିକା, କିନ୍ତୁ ଯେଉଁ ପ୍ରି ଫେଜ୍ରେ ଯେଉଁ ୱାର୍ନିଂ ଡିସାମିନେସନ ହେଲା ବା ସେମାନଙ୍କୁ ଇଭାକୁଏଟ୍ କରିକିରି ରଖିବା ହେଲା, ଏଇଠି ଆପଣଙ୍କ ଗ୍ରାଉଣ୍ଡ ଜିଲ୍ଲାରେ ଯେଉଁ ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ଆପଣଙ୍କ PRI ମେମ୍ବର୍ସ, ପଞ୍ଚାୟତିରାଜ ମେମ୍ବର୍ସ ଅଛନ୍ତି, ଆଶା ଅଙ୍ଗନବାଡ଼ି ଦିଦି ଅଛନ୍ତି, ତ ଏମାନଙ୍କର ଭୂମିକା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
तेणु जो मैंने अतीत ओएसडीएम तरफ सिविल डिफेंस ऑर्गेनाइजेशन को बिलोंग करे तो आम तरफ जो मैंने सब ट्रेनिंग दिया विशेषकर कोस्टल डिस्ट्रिक्ट गुड़ाक जो मल्टीपर्पज साइक्लोन शेल्टर तार कैचमेंट एरिया वॉलंटियर्स को ट्रेनिंग दिया से ट्रेनिंग टा से बर्तमान जो बहुत दिन तले नहीं से मानकर अवस्था कौन से आमको आम भूली जाइए कौट ना कौट तेणु से आईदर अच्छा आउ कौटी जा सूरत चेन्नई बम्बे से कम कर जो मैंने अच्छा से नलेज अच्छी जो मैंने आगर नहीं नलेज टा को डिसामिनेट कर तो यही सब गुड़ाक आम बुझे ओके बात्या आश्रयस्थल कहतु भित्तिमि सजाड़ा बर्तमान परिस्थिति रे केते बड़ चैलेंज आप देखते या को आमर जिते बात्या आसे जमी आप बर्षा दिन आसे नदी बंध रिपेयरिंग कथा मन पड़े सेमती बात्या आसवा पूर्व मन पड़े साइक्लोन शेल्टर विषय किंतु वर्ष सारा से साइक्लोन शेल्टर अवस्था कौन से कौन चली विषय समस्त भूली जाती तेणु सरकार खाली दायित्व देखते बर्तमान आगर वीडियो माने थिले तार प्रेसिडेंट हो बर्तमान सरपंच को दायित्व देखते किंतु से वर्ष सारा से किसी ना कि कार्यक्रम हवा कथा जोटा कि हुए ना तेणु से जहा जहा आप सरकार जिनस दिखाई कौटे आप जेनेटर हो हाई मास्क लाइट हो आपर चेन सह कटर हो जो आप गाटिया मेसीन हो बाकी आप उधार करने सरंजाम हो आपर एक्सटेनसन लैडर हो ये सब दि जाए स्टक अच्छे किंतु किंतु आपण अनुभव करंती ना नाही जो जिंस स्टॉक रे रहूची जो जंत्रपति स्टॉक रे रहूची तार पुणि तो मरामती आवश्यकता रहूची तार पुणि तो तदारक आवश्यकता रहूची एवं बाहाघर बेले बाईगण रुआ भळिया परिस्थिति न होय एकदम एकदम ठीक कथा एही समय रे आमे हठात एबे जो कोविड रो परिस्थिति जहा चली छि हमर एबे शटडाउन लॉकडाउन भीतर ते आमे गति करूचे रिपेयर करिया पे चाहिले मतलब केही नाहाती मेकानिक बा कोठी गोटे स्पेयर पार्ट्स मिलिबो नाही ताको रिपेयर करिया पे तेणु एटा को जदि वर्ष सारा सेटा काम रे लागू थांता काम करू थांता ताले हुए तो विशेष असुविधा होत नाही किंतु बर्तमान आमे ताको हठात जाय पहुंच के ताको काम काम रे लगाय बोले आमे जो चिंता करिवा ताले भारी चैलेंजिंग हुए तो न होई पार तेणु ना खाली नंबर हिसाब से देखा आम एति प्रस्तुत अच्छे देखे पार कि प्राक्टिकल ग्राउंड लेवल रे जोटा कि इफेक्टिव कागज कलम तथ्य हुए तो देखा जा पारे वास्तविकत यार उपलब्धि हे तो निश्चित भाव में एक बड़ चैलेंजिंग सिचुएशन सृष्टि होती प्रकाश महांती आम बालेश्वर रिपोर्टर जोड़ी होती वर्तमान समय दीप्तिरंजन भद्रक रु जोड़ी होती प्रथम प्रकाश को पाक जावाई चाहिए आम बालेश्वर रिपोर्टर जोड़ी होती प्रकाश आसंता 26 तारीख में बालेश्वर दीघा पखापाखी बात्या स्थल भाग छुई पारे बोली कहा जाउची जिला प्रशासन प्रस्तुति को आपण किभळे देखुचंती देखो स्मृतिलग्ना एने ए खबर एसआरसी पाखर आसला निर्देश आसला गत काली विलंबित रात्रि रे जिलापाल निजे समस्त अधिकारी मानक डक बैठक बसाई आज सका दुईज वरिष्ठ विधायक एवं आउ जड़े जिलार सभापति जो मैंने वरिष्ठ अफिसर मान अच्छा एडीएम ठार आरंभ कर गोष्ठी उन्नयन अधिकारी पर्यंत से सह एक भिसीर आयोजन करा एसआरसी सहित से भिसी बसी यह पूर्व से काली कही कि जेहेतु संभाव्य बात्या आसवर आशंका करा तो ए जिला प्रशासन पक्षर व्यापक भाव सजबाज हाँपाई कह सजग रहापाई कहुई आम यदि कहवा बालेश्वर जिला प्रशासन पक्षर एने की समस्त ब्लक्र विडीओ मानू कड़ा निर्देश दि जावास एनडीआरएफ ओड्राफ और अग्निशम बाहन को पूरा सजग रखा जासह जिलापाल आज समस्त ब्लक जो बात्या आश्रयस्थल क्या कहुची से बात्या आश्रयस्थल अवस्था किपरी अच्छी जांच करी जो हाई मार्क्स लाइट कथा कहतु बा जेनेटर कथा कहतु एवं रही खाइबा से व्यवस्था किभली करा जाय परिबो ता सहित लाइटर व्यवस्था अछि कि नहीं ए सब विषय संपूर्ण भाव जांच करी किंतु प्रकाश जो कथा सुजुक्त ज्योतिरंजन महापात्र मध्ये कहुतिले वर्तमान मानव समाज खाली ओडिसा नहि पूरा विश्व एक महा दुर्गति दे एक महामारी समय दे गति करुची वर्तमान परिस्थिति रे आउ एक विपद जेते बेले कबाड़ धड़धड़ करुची से समय रे पूर्व प्रस्तुतिर आवश्यकता रही किंतु ता सहित जो जंत्रांश रही ताहा ठीक भाव में रही तो जो बात्या आश्रयस्थल रही सुरखुरी रही तो ये सबूर तदारख करने वर्तमान समय हाथ में ना
निश्चित भाव स्मृतिलग्न देखते जो कथा कहते या पूर्व जेहेतु बात्या आसा तेल पूर्व ओडिशा या प्रथम बात्या सामना करूना या पूर्व बहुत बात्या सामना करके लक्ष्य रखिकी बात्या आश्रयस्थल गुड़िकर समस्त प्रकार सरंजाम जगे दीता तार रक्षणाबेक्षण किभ जानते विभिन्न समय गणमाध्यम खबर प्रकाश पाई जो बात्या आश्रयस्थल गुड़िक रही से सब स्थल में असामाजिक लोकर आडा स्थल पलटि आदा करास जो जंत्रांश गुड़िक था से गुड़िक विभिन्न समय चोरी होता है आप जो कथा कहले जेहेतु कोरोना महामारी सारा विश्व को बर्तमान घारी ए परिस्थित यार बर्तमान समस्त तदारख कर रिपोर्ट प्रदान करवा सबू जगार जदि कौन जगार सरंजाम थाए बा न थाए से बात्या आश्रयस्थल लोक रही से सुविधा अच्छे कि ना एभल परिस्थिति या सामना करवा जांच करवा तार मरामती करवा निश्चित एक कष्टसाध्य बेपार और यह एक आउ गोटे प्रत्येक जो जिलार बर्तमान बनिया हम जो 10 जिला कथा जो कह जिला निर्देश दी से जिलार जिलापा यह गोटे बड़ चैलेंज सृष्टि करा छाड़ा आम देखुचे एने कि देखी प्रत्येक जो आम बालेश्वर उत्तर अंडमान सागर रे जो लघुचाप क्षेत्र सृष्टि चित्र अधिक स्पष्ट हो भद्रक प्रतिनिधि दीप्ति रंजन मो सहित जोड़ी भद्रक रे कौन प्रस्तुति देखुं दीप्ति रंजन जिला प्रशासन पूरा पूरी तैयार अच्छी कारण साइक्लोन प्रभाव जो 21 तारीख अशांत अंडमान जहां आसंता काली एवं धीरे धीरे वर्षा 22 तारीख आरंभ हो कौन सूचना रही निश्चित भाव स्मृति लग्न देखो कहीं भद्रक जिला जिलापाल जितेबाला स्वतंत्र रिलीफ कमिशन बीसी मध्यम आलोचना करते परवर्त समय भद्रक जिलापाल जिला प्रशासन समस्त अधिकारी सहित एक जरूरकालीन बैठक करते समस्त प्रकार प्रस्तुत करने समस्त प्रशासनिक अधिकारी कहला तेब जिलापाल देखिए जिलापाल गत काली जिते प्रस्तुत बैठक बसते तेज प्रस्तुत समस्त प्रकार प्रचेषा जपरी भाव में इभागेसन कर नदी जो समुद्र जो कूलवर्ती रही गाँव गुड़ किपर भाव में लोक मानक इभागेसन जेहेतु बर्तमान कोविड समय चली बड़ जिला प्रशासन बड़ चैलेंज हम स्मृति लग्न कहीं जो बात्या आश्रयस्थल रही बेसी रू बेसी लोक रखा जा पार ना जेहेतु कोविड संक्रमण व्यापी पार से जिला प्रशासन पक्षर आहरी अनेक गुड़ बात्या आश्रयस्थल नापी प्रस्तुत करी देखिए जो गत सूचना देवा चाहिए स्मृति लग्न ठीक गत वर्ष मे मस अम्फान बात्या आसला से जिला प्रशासन पक्षर व्यापक भाव प्रस्तुत करा कहीं कोविड कटक जो रही कोरोनार जो संक्रमण रही नजर रखी विभिन्न स्कूल को बात्या आश्रयस्थल भाव में नहीं लोक इवाकुएशन करा प्राय जिला जिले हाराहारी 31,000 लोक इवाकुएशन करा जहाँ प्रशासन पक्षर सूचना मिलता तेब यही जो बात्या यस आसी जो संभाव्य बात्या नजर रखी जिला प्रशासन पक्षर व्यापक प्रस्तुत कर जो बात्या आश्रयस्थल गुड़क बर्तमान अव्यवस्था घर अच्छी ताकू किपर भाव में केमिति देखुचंती वर्तमान एक महाविपद देखि मनुष जाति गति करुछि एभले एक समय आउ एक विपद जेतेबेले आमे सम्मुखीन हेबाकु जाउछि बा संभाव्य बात्या बोली याकु कहा जाउछि वर्तमान यहार प्रस्तुति रे आपण संतुष्ट अनुभव करंती ओ नै प्रस्तुति ठीक अछि कारण हमर बात्या तो ओडिसा रे जो एडमिनिस्ट्रेशन लास्ट 99 परठो जेते बात्या आसी भलो भाबरे मैनेजमेंट करचंती आउ एटा तो मनसून समय रे आउछि एटा तो मैनेज करिवार आशा रहउछि निश्चित भलो भाबरे कारण सिस्टम जोटा रही पुरी पाखु बालेश्वर पर्यंत प्रभाव रदिओ अधिक प्रभाव केन्द्रापड़ बालेश्वर रु अन्य पार्टी भी किसी ना कि प्रभाव रहा विशेषकर उपकूल पार्टी ओके किंतु गतिपथ केतेबेले क्लियर हेबो बा रूपरेखा स्पष्ट भाबरे हमकु केतेबेले मिलि परिबो कारण वर्तमान सुधा आशा आशंका बा आकलन रहिछि वर्तमान सुधा आमे कहि परुनु जे ओडिसा प्रति केते भयंकर यहार प्रभाव रहिबो ना 23 तारिख तार गतिपथ मिलिबो कि जोटा गतिपथ मिलिबो जे सेटा पूरा सही पाथ रे जीव ता माने मझे मझे तार परिवर्तन रहिबो कारण आपण जानती साइक्लोन जे समुद्र थाए
ତାର ଡିଷ୍ଟାନ୍ସ କଭର କଲା କିଛି ଡିଷ୍ଟାନ୍ସ କଭର ତାର ସମୟ ସମୟ ତାର ଦିଗ ପରିବର୍ତ୍ତନ ହୁଏ କିନ୍ତୁ ଏ ଯୋଉ କେସ୍ ଦେଖାଯାଉଛି ଇଏ ପ୍ରାୟ ଓଡ଼ିଶା ମୁହାଁ ରହିବ କିମ୍ବା ଆପଣଙ୍କର ଯେମିତି 26 ତାରିଖରେ କହୁଛନ୍ତି ଓଡ଼ିଶା ୱେଷ୍ଟ ବେଙ୍ଗଲ ବର୍ଡରରେ କଟିବ କିନ୍ତୁ ଇନିସିଆଲି ୱେଷ୍ଟ ବେଙ୍ଗଲ ଓଡ଼ିଶା ମୁହାଁ ରହିବ ଆଉ ଓଡ଼ିଶାରେ ଆପଣଙ୍କର ପ୍ରଭାବ ଅଧିକ କେନ୍ଦ୍ରାପଡ଼ାରୁ ବାଲେଶ୍ୱର ପର୍ଯ୍ୟନ୍ତ ରହିବ ଆଉ ତା ଛଡ଼ା ତା ନିୟର ବାଇ ଯୋଉ ଜିଲ୍ଲା ରହୁଛି ଯାଜପୁର ମୟୂରଭଞ୍ଜ ଆଉ କେଉଁଝର ସେଠି ମଧ୍ୟ କିଛି ନା କିଛି ପ୍ରଭାବ ରହିବ କାରଣ କ୍ରସ୍ କଲା ପରେ କୋଉ ଜାଗାକୁ କ୍ରସ୍ କରୁଛି ସେ ଯଦି ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭଦ୍ରକ ଜିଲ୍ଲା ଭିତରେ କ୍ରସ୍ କଲା ତାହେଲେ ମୟୂରଭଞ୍ଜ ବା ଆଉ ଆପଣଙ୍କର କେଉଁଝର ସେ ପକେଟରେ ଯାଜପୁର ସେ ପକେଟରେ ବି ପ୍ରଭାବ ରହିବ ଯଦି ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ପହଞ୍ଚିବ ୟସ୍ ତେବେ ଓଡ଼ିଶା ପ୍ରତି କଣ ପ୍ରଭାବ ରହିବ ଏବଂ ପଶ୍ଚିମବଙ୍ଗ ପ୍ରତି କଣ ପ୍ରଭାବ ରହିବ କେଉଁ ପରିସ୍ଥିତିରେ ଓଡ଼ିଶା ପ୍ରତି ଅଧିକ ଭୟଙ୍କର ହେବ ବା ଆମେ ତାକୁ ସିଭିୟର ସାଇକ୍ଲୋନ ବୋଲି କହିପାରିବା ହଁ ସିଭିୟର ସାଇକ୍ଲୋନ କହିଲେ ଆପଣଙ୍କର ସାଇକ୍ଲୋନ ଷ୍ଟର୍ମର ନେକ୍ସଟ ଷ୍ଟେଜ ଟା ହଉଛି ସିଭିୟର ସାଇକ୍ଲୋନ କାରଣ ଏଇଟା ମନସୁନର ପୂର୍ବରୁ ଆସୁଛି କାରଣ ଆମର କାଲି ପରଦିନ ସୁଦ୍ଧା ବୋଧେ ମନସୁନ ଆଣ୍ଡାମାନରେ ଅନସେଟ ହେଇଯାଇପାରେ କାରଣ ମନସୁନ ସମୟରେ ଯେତେବେଳେ ଆସୁଛି ଏଥିରେ ଅଧିକ ମାତ୍ରାରେ ବର୍ଷାର ସମ୍ଭାବନା ଆପଣ ଆଣ୍ଟିସିପେଟ କରିପାରନ୍ତି ଆଉ ପବନର ବି ସ୍ପିଡ ରହିବ ଯେତେବେଳେ ସାଇକ୍ଲୋନ ଷ୍ଟେଜ ଚେଞ୍ଜ କରୁଛି ସିଭିୟର ସାଇକ୍ଲୋନକୁ ତାର କିଛି ନା କିଛି ପବନ ରହିବ କିନ୍ତୁ ପବନର ଅଧିକ ପ୍ରଭାବ ଉପକୂଳ ଜିଲ୍ଲାରେ ରହିବ ମାତ୍ର ଆଚ୍ଛା 25 ତାରିଖ ଠାରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଆମେ କହିପାରିବା ହଁ 25 ତାରିଖ କଣ 24 ତାରିଖ ଆଫ୍ଟରନୁନ୍ ରାତି ଠଉଛି କିଛି ଜାଗାରେ ଲାଇଟ ଟୁ ମଡରେଟ ଯେମିତି ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ପକେଟରେ ବି ହେଇଯାଇପାରେ ଲାଇଟ ଟୁ ମଡରେଟ ରେ ବିଭିନ୍ନ ଭଦ୍ରକ ବାଲେଶ୍ୱର ବି ହେଇପାରେ କିନ୍ତୁ 25 ତାରିଖ ଆଫ୍ଟରନୁନ୍ ବର୍ଷାର ପରିମାଣ ହେଭି ହବ ଏବଂ ତାପରେ ଯେତେବେଳେ ତୀବ୍ରତା ବୃଦ୍ଧିର ସମ୍ଭାବନା ରହୁଛି ସେତେବେଳେ ହିଁ ଜଣାପଡ଼ିବ ଯେ ଓଡ଼ିଶା ପ୍ରତି କେତେ ଅଧିକ ବିପଦପୂର୍ଣ୍ଣ ହେଉଛି ବାତ୍ୟା ନା ଯାହା ମଡେଲ ଗୁଡା ସବୁ ଜଣାପଡୁଛି ଲାଷ୍ଟ 4-5 ଡେଜ୍ରେ ସେମାନେ ଯେତେବେଳେ ମୁଭମେଣ୍ଟ କରୁଛି 25 ତାରିଖ ସେ ଆମର ଜଗତସିଂହପୁର ପୁରୀ ଯୋଉ ରହୁଛି ସେଠୁ ପ୍ରାୟ ଆରାଉଣ୍ଡ 250 କିଲୋମିଟର ଡିଷ୍ଟାନ୍ସ ରହୁଛି ସେଠୁ ସେ ଯୋଉ ଉତ୍ତର ପଶ୍ଚିମ ଟଣି ନେବ ସେ କ୍ଲୋଜର ହବ ଆପଣଙ୍କର କେଉଁ କେନ୍ଦ୍ରାପଡ଼ା ଠୁ ବାଲେଶ୍ୱର ପର୍ଯ୍ୟନ୍ତ କାରଣ ସେ ତାପରେ ଆପଣ 25 ତାରିଖ ରାତି ଠୁ ବର୍ଷାର ପ୍ରଭାବ ଅଧିକ ବଢିବ ସେପଟ ସାଇଡ୍ରେ କିନ୍ତୁ 25 ତାରିଖ ପରେ ଯାହା ବର୍ଷା ରହିବ 25 ତାରିଖ ଦିନ ଗ୍ରୀଷ୍ମ ଋତୁରେ ମହାବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା କାହିଁକି ଏ ସମୟରେ ସାଧାରଣତଃ ଆମକୁ ବାତ୍ୟା ବା ମହାବାତ୍ୟାର ସମ୍ମୁଖୀନ ହେବାକୁ ପଡେ ଓଡ଼ିଶାରେ କାରଣ ବାତ୍ୟା ସାଧାରଣତଃ ଆମର ଅଧିକ ବାତ୍ୟା ରହୁଥିଲା ଆପଣଙ୍କର ଅକ୍ଟୋବର ଟୁ ଡିସେମ୍ବର ଭିତରେ ଆମ ଓଡ଼ିଶାରେ ଅକ୍ଟୋବର 1 ତାରିଖରୁ ଆପଣ ନଭେମ୍ବର 5-6 ପର୍ଯ୍ୟନ୍ତ ହେବ 7 ତାରିଖ ପର୍ଯ୍ୟନ୍ତ ହୁଏ ତାପରେ ଯୋଉ ବାତ୍ୟା ଗୁଡା ଆସେ ସେ ସାଧାରଣତଃ ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡୁ ଯାଇଥାଏ କାରଣ ସେଇ ସମୟରେ ଆପଣଙ୍କର ମାର୍ଚ୍ଚ ମାସରୁ ତାପମାନ ବଢି ବଢି ଯାଏ ଏକ୍ସଟ୍ରିମ୍ ଟେମ୍ପରେଚରଟା ଅକ୍ଟୋବର ମାସରେ ଦେଖାଯାଏ ସମୁଦ୍ରରେ କାରଣ ସମୁଦ୍ର ଯୋଉ ଜଳଭାଗ ରହୁଛି ତାର ହିଟ୍ ହୋଲ୍ଡିଂ କାପାସିଟି ଅଛି ଫିଜିକ୍ସର ପ୍ରପର୍ଟି ଅନୁସାରେ ତାର ଯୋଉ ସ୍ପେସିଫିକ୍ ହିଟ୍ ଅଛି ସେ ପ୍ରପର୍ଟିକୁ ଦେଖିବା ଅନୁସାରେ ତାର ହିଟ୍ ହୋଲ୍ଡିଂ କାପାସିଟି ରହୁଛି ଜଳଭାଗର ଅଧିକ ସେ ଡେରିରେ ଗରମ ହୁଏ ଆଉ ଡେରିରେ ମଧ୍ୟ ଥଣ୍ଡା ହୁଏ ତାର ଯୋଉ ହିଟ୍ ଟା ହୋଲ୍ଡିଂ କାପାସିଟି ସେଟା ଲଘୁଚାପ ସୃଷ୍ଟି କରିବା ପାଇଁ 26.5 ଡିଗ୍ରୀ ସେଲସିୟସ ତାପମାତ୍ରା ସେଇଟା ଅକ୍ଟୋବର ଆସେ କିନ୍ତୁ ଗ୍ଲୋବାଲ ୱାର୍ମିଂ ଫଳରେ ଏବେ ମଧ୍ୟ ଉପକୂଳ ପାର୍ଟରେ କୋଷ୍ଟରୁ କିଛି ଡିଷ୍ଟାନ୍ସରେ ମଧ୍ୟ 31 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପଳେଇଯାଉଛି ଯେମିତି ଆପଣ ସେ ଟାଇମ୍ରେ ବି ଦେଖିଲେ କେରଳ କୋଷ୍ଟରେ ବି 31 ଡିଗ୍ରୀ ଥିଲା ଯେତେବେଳେ ଗୁଜରାଟ କୋଷ୍ଟ କଲେ 37 ଡିଗ୍ରୀ ହେଲା ସେ ଯାହାଫଳରେ ସେଠି ଲଘୁଚାପ ସୃଷ୍ଟି କରୁଛି ଆଉ ଯୋଉ ପାଣିପାଗର ଅନ୍ୟ ଫ୍ୟାକ୍ଟର 2-3 ରହିଛି ଯୋଉଟା ବାୟୁମଣ୍ଡଳ ଉପର ଭାଗରେ ଷ୍ଟ୍ରଙ୍ଗ ଆଉଟଫ୍ଲୋର ଥିବା ଦରକାର ଆଉ ବାୟୁମଣ୍ଡଳର ଲୋଅର ପାର୍ଟ ଏବଂ ଅପର ପାର୍ଟ ମାନେ 1.5 କିଲୋମିଟର ଆଉ 12 କିଲୋମିଟର ହାଇଟ୍ରେ ଦୁଇଟାର ୱିଣ୍ଡ ସ୍ପିଡ୍ରେ ଡିଫରେନ୍ସ କମ୍ ଥିବା ଦରକାର ଯୋଉଟାକୁ ୱିଣ୍ଡ ସିୟର କୁହାଯାଉଛି କାରଣ ଜଳୀୟ ବାଷ୍ପ ଯେତେବେଳେ ବାଷ୍ପୀକରଣ ହୁଏ ସେଥିରେ ଲାଟେଣ୍ଟ ହିଟ୍ ରିଲିଜ୍ ହୁଏ କଣ୍ଡେନ୍ସେସନ ପ୍ରୋସେସ୍ରେ ସେ ଲାଟେଣ୍ଟ ରିଲିଜ୍ ସେ ଲାଟେଣ୍ଟ ହିଟ୍ଟା ସାଇକ୍ଲୋନଟାକୁ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରିବାକୁ ସାହାଯ୍ୟ କରେ ଯଦି ଲାର୍ଜ ଏରିଆରେ ଆପଣଙ୍କର ରହିବ ତାହେଲେ ସେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ହିଟ୍ଟା ଆଉ ସାଇକ୍ଲୋନ ଦୁର୍ବଳ ହେଇଯିବ ତେବେ ଓଡ଼ିଶା ପାଇଁ ଅକ୍ଟୋବର ନଭେମ୍ବର ଏବଂ ଏପଟେ ଆମେ ଯଦି ମେ ଜୁନ କହିବା ଏ ସମୟ ସମ୍ବେଦନଶୀଳ ସମୟ ବାତ୍ୟା ପ୍ରଭାବିତ ଅଞ୍ଚଳ ମାନଙ୍କ ପାଇଁ ହଁ ଆପଣ ରିସେଣ୍ଟଲି ଆପଣ ଦେଖି ଆସୁଛେ ଲାଷ୍ଟ 3 ବର୍ଷ ହେଲା 19ରେ ଫନି ଥିଲା 20ରେ ଆପଣ ଅମ୍ଫାନ 21ରେ ବି ବାତ୍ୟା ହେବାକୁ ଯାଉଛି କାରଣ ଏଇଟା ଗ୍ଲୋବାଲ ୱାର୍ମିଂ ଫଳରେ ଆପଣ ମେ ମାସରେ ଏପରି ସିଭିୟର ସାଇକ୍ଲୋନିକ ବା ଅଧିକ ଇଣ୍ଟେନ୍ସିଟିର ସାଇକ୍ଲୋନ ଦେଖୁଛନ୍ତି କିନ୍ତୁ ଆଗରୁ ଏମିତି ନଥିଲା ଆଗରୁ ମନସୁନ ଅନସେଟ୍ ପୂର୍ବରୁ ବାତ୍ୟା ହଉଥିଲା ସେ ମାକ୍ସିମମ୍ ସାଇକ୍ଲୋନ ଷ୍ଟର୍ମ ଯାଉଥିଲା ରେୟାର କେସେସ୍ରେ
ସିଭିୟର ସାଇକ୍ଲୋନ ହେଉଛି। କିନ୍ତୁ ଆପଣ କହୁଛନ୍ତି ଡ୍ୟୁ ଟୁ ଗ୍ଲୋବାଲ ୱାର୍ମିଂ ଏମିତି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳରେ ସତର୍କ ଆଲର୍ଟ ହୋଇଛି। ତେବେ କୋଷ୍ଟଗାର୍ଡର କମାଣ୍ଡ ସେଣ୍ଟରରୁ ଆଲର୍ଟ କରାଯାଉଛି, ସମୁଦ୍ର ଭିତରେ ଥିବା ଜାହାଜ ଏବଂ ମର୍ଚାଣ୍ଟ ଭେସଲକୁ ଫେରି ଆସିବା ପାଇଁ ରେଡିଓ ଯୋଗେ ଆଲର୍ଟ ମେସେଜ ପଠାଯାଉଛି। weather warning issued by IMD, a low pressure system is developing over North Andaman Sea and adjoining East Central Bay of Bengal. By 22nd May, the system is likely to intensify into a cyclonic storm by 24th May. It is likely to move northwestwards and reach near Orissa and West Bengal coast around 26th May morning. All vessels operating in area and anchorage are advised to exercise caution. Motor vessels copy weather warning issued by IMD. A low pressure system is developing over North Andaman Sea and adjoining East Central Bay of Bengal. By 22nd May, the system is ଆପଣ ରିପୋର୍ଟ ଦେଖୁଥିଲେ ମହାବାତ୍ୟାକୁ ନେଇ କିଭଳି ଆଲର୍ଟ କରାଯାଉଛି, କିଭଳି ୱାର୍ଣ୍ଣିଂ ମେସେଜ୍ ଦିଆଯାଉଛି, ତା ସହିତ ପୁରା ବିଶ୍ୱକୁ ବର୍ତ୍ତମାନ ଏକ ବିପଦର ସମୟ ଘାରିଛି ବୋଲି ଆମେ କହିପାରିବା। ଆପଣ ରିସେଣ୍ଟଲି ଦେଖିଥିଲେ ଗୁଜରାଟ ଏବଂ ମହାରାଷ୍ଟ୍ରରେ ବାତ୍ୟା କିଭଳି ଭାବରେ ତାଣ୍ଡବ ରଚିଥିଲା, ତାଉକ୍ତେ କିଭଳି ଭାବରେ ତାଣ୍ଡବ ରଚିଥିଲା ଏବଂ ବର୍ତ୍ତମାନ ୟସ୍ ଡରାଉଛି ଓଡ଼ିଶାକୁ। ଆଶା କରିବା ଏ ବିପଦ ଟଳିଯାଉ। ତେବେ ବହୁତ ବହୁତ ଧନ୍ୟବାଦ ଶରତ ସାହୁ, ମୋ ସହିତ ରହିଥିଲେ, ଜ୍ୟୋତିରଞ୍ଜନ ମହାପାତ୍ର ରହିଥିଲେ ଏବଂ ମୋ ସହିତ ଆମ ରିପୋର୍ଟରମାନେ ମଧ୍ୟ ରହିଥିଲେ। ବାଲେଶ୍ୱର ଭଦ୍ରକରୁ ଯିଏ ଆପଣଙ୍କୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସମୟ ହେଉଛି ମତାନ୍ତରକୁ, ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।